ଯଦି ଆପଣଙ୍କୁ ଲାଗୁଛି ଈଶ୍ୱର ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆଜି ଏହା ଭୁଲ ବୋଲି ପ୍ରମାଣ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଈଶ୍ୱରଙ୍କ କୃପାରୁ ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ମମତା କହୁଛି ମୋ ଅନୁଭୂତିରୁ। ଏଇ ଆମ ଈଶ୍ୱରଙ୍କ କଥା, ୟୁନିଭର୍ସର କଥା। ସତରେ ଆମର ସବୁ କଥା ୟୁନିଭର୍ସ ଶୁଣୁଛନ୍ତି। କିପରି କଥା ହେଲେ ୟୁନିଭର୍ସ ପୂରା କରନ୍ତି ଆମ ମନ କଥା। ଏକ ସୁନ୍ଦର ସତ୍ୟ କଥାଟିଏ। ଜଣେ କୃଷକ ତାଙ୍କ ଛୋଟ ଝିଅ ଓ ସ୍ତ୍ରୀ ସାଙ୍ଗରେ ଗୋଟିଏ ଗାଁରେ ରହୁଥିଲେ। ଚାଷ ତାଙ୍କର ଜୀବିକା ଥିଲା। ଗୋଟିଏ ବର୍ଷ ଶୁଖା ପଡ଼ିଗଲା, ଜମା ବର୍ଷା ହେଲାନି। ମାଟି ଶୁଖି ଆଁ କଲାଣି, ପାଣି ବିନା ଫସଲ ବି ଶୁଖିଗଲା। ଚାଷୀଟି ଚିନ୍ତାରେ ପଡ଼ିଲେ। ବହୁତ ପୂଜାପାଠ କଲେ, କିଛି ଫଳ ହେଲା ନାହିଁ। ପୁରା ଗାଁ ଚିନ୍ତାରେ ଥିଲା, ସମସ୍ତେ ଦୁଃଖରେ ଥିଲେ। ଦିନେ କୃଷକ ମନକୁ ଗୋଟିଏ କଥା ଆସିଲା କି ଛୋଟ ଛୁଆମାନେ ପ୍ରାର୍ଥନା କଲେ ଈଶ୍ୱର ତାଙ୍କ କଥା ଶୁଣନ୍ତି। ମନରେ ଟିକିଏ ବିଶ୍ୱାସ ଆସିଲା। ଝିଅକୁ ଡାକିଲେ। ଘରର ମନ୍ଦିରରେ ବାପା, ମା, ଝିଅ ପୂଜା ପାଇଁ ବସିଲେ। କୃଷକ କହିଲେ, ମାରେ, ମୋ କଥା ଠାକୁର ଶୁଣୁନାହାନ୍ତି, ତୁ ପୂଜା କର, ପ୍ରାର୍ଥନା କର, ଈଶ୍ୱରଙ୍କୁ ଟିକେ କହ, ସେ ତୋ କଥା ନିଶ୍ଚୟ ଶୁଣିବେ ଆଉ ବର୍ଷା ହେବ। ଝିଅଟି ହଁ କହି ପ୍ରାର୍ଥନା କଲା, ଠାକୁର, ବର୍ଷା କରେଇ ଦିଅ ଆମ ଗାଁରେ ଓ ମୋ ବାପାଙ୍କର ଚାଷ ଭଲ କି ହେଉ। ପୂଜା ସରିଲା। କୃଷକ ଜଣକ ବାହାରିଲେ, ଯାଉଛି, ଟିକେ ବାହାରେ କାମ ଅଛି। ଝିଅଟି ପଛରୁ ଦୌଡ଼ି ଆସି ଡାକିଲା, ବାପା, ବାପା, ବର୍ଷା ହେବ, ଛତା ନେଇକି ଯା। କୃଷକ କହିଲେ, ବର୍ଷା ତ ହେଇନି, ମୁଁ ଛତା କାହିଁକି ନେବି? ଝିଅ କହିଲା, ବାପା, ଏବେ ତ ମୁଁ ପ୍ରାର୍ଥନା କରିଛି ଠାକୁରଙ୍କୁ, ଏବେ ବର୍ଷା କରାଇବେ। ପିତା ଆଶ୍ଚର୍ଯ୍ୟରେ ଝିଅକୁ ଅନାଇଥିଲେ। କେତେ ବିଶ୍ୱାସରେ ଝିଅ କହୁଛି ଠାକୁର ଏବେ ବର୍ଷା କରାଇବେ। ସେ ବିଶ୍ୱାସରେ ପ୍ରଶ୍ନ ନଥିଲା, କେବଳ ବିଶ୍ୱାସ ଥିଲା। ଆଉ ସାଙ୍ଗେ ସାଙ୍ଗେ ବର୍ଷା ହେଲା। କୃଷକ ଝିଅର ବିଶ୍ୱାସକୁ ବିଶ୍ୱାସ କରୁଥିଲେ। ସତରେ ବିଶ୍ୱାସରେ ଭଗବାନ ଅଛନ୍ତି। ରହୁଛି ସାଙ୍ଗମାନେ, ଭଲ ଲାଗିଲେ ନିଶ୍ଚୟ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।